ଆଇପିଏଲ୍ 2024ରେ ଶୁକ୍ରବାର ଦିନ କୋଲକାତା ଐତିହାସିକ ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ସଂଘର୍ଷ ହୋଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା କେକେଆର୍ 20 ଓଭରରେ 6 ୱିକେଟ୍ ହରାଇ 261 ରନ୍ ସଂଗ୍ରହ କରିଥିଲା। ଜିତିବା ପାଇଁ ପଞ୍ଜାବର 262 ରନ୍ ରେକର୍ଡ ଥିଲା, ଯାହା ଶେଷରେ ଜନି ବେୟାରଷ୍ଟୋ ଏବଂ ଶଶାଙ୍କ ସିଂଙ୍କ ବ୍ୟାଟ୍ ଝଡ଼ ସାମ୍ନାରେ ଛୋଟ ବୋଲି ପ୍ରମାଣିତ ହୋଇଥିଲା। ପଞ୍ଜାବ 8 ୱିକେଟ୍ ଏବଂ 8 ବଲ୍ ବାକି ରହି ମ୍ୟାଚ୍ ଜିତିଥିଲା। ଟି-20 କ୍ରିକେଟ୍ ଇତିହାସରେ ଗୋଡ଼େଇବା ବେଳେ କୌଣସି ଦଳ ହାସଲ କରିଥିବା ଏହା ହେଉଛି ସବୁଠାରୁ ବଡ଼ ବିଜୟ। କେକେଆର୍ର ବ୍ୟାଟ୍ସମ୍ୟାନ୍ମାନେ 18ଟି ଛକା ମାରିଥିଲେ। ମ୍ୟାଚ୍ ବେଳେ ଉଭୟ ଇନିଂସରେ ଚୌକା ଓ ଛକାର ପ୍ରବଳ ବର୍ଷା ହୋଇଥିଲା। ପ୍ରଥମ ଇନିଂସରେ କେକେଆର୍ ବ୍ୟାଟ୍ସମ୍ୟାନ୍ମାନେ ମୋଟ 18ଟି ଛକା ଓ 22ଟି ଚୌକା ମାରିଥିଲେ। କେକେଆର୍ ପାଇଁ ମ୍ୟାଚ୍ରେ ଫିଲ୍ ସଲ୍ଟ ସର୍ବାଧିକ ଛଅଟି ଛକା ମାରିଥିଲେ। ଏହାପରେ ସୁନୀଲ ନାରାୟଣ ଚାରିଟି ଛକା, ଶ୍ରେୟସ ଆୟର ତିନୋଟି ଛକା, ଭେଙ୍କଟେଶ ଆୟର ଦୁଇଟି ଛକା ମାରିଥିଲେ। ରଣଦୀପ ସିଂଙ୍କ ବ୍ୟାଟ୍ରୁ ଗୋଟିଏ ଛକା ଆସିଥିଲା। କାଉଣ୍ଟର ଆକ୍ରମଣରେ ପଞ୍ଜାବ 24ଟି ଛକା ମାରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଛଅ ବର୍ଷାର କାହାଣୀ କେକେଆର୍ ଇନିଂସରେ ଶେଷ ହୋଇନଥିଲା। ଦ୍ୱିତୀୟ ଇନିଂସରେ ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ଝଡ଼ ତୋଫାନ ଆରମ୍ଭ କରିଦେଇଥିଲେ ଏବଂ ସମୟ ମଧ୍ୟରେ ଚୌକା ଓ ଛକା ମାରିଥିଲେ। ସେଞ୍ଚୁରିଆନ୍ ଜରି ବେରଷ୍ଟିଓ ପଞ୍ଜାବ ପାଇଁ ସର୍ବାଧିକ ନଅଟି ଛକା ମାରିଥିଲେ। ଏହା ବ୍ୟତୀତ ଶଶାଙ୍କ ସିଂ ଦ୍ୱାରା ଆଠଟି ଛକା, ପ୍ରଭ ସିମରନଙ୍କ ଦ୍ୱାରା ପାଞ୍ଚଟି ଛକା ଏବଂ ରିଲି ରୁଷୋଙ୍କ ଦ୍ୱାରା ଦୁଇଟି ଛକା ମାରିଥିଲେ। ପଞ୍ଜାବ ବ୍ୟାଟ୍ସମ୍ୟାନ୍ମାନେ ମୋଟ 24ଟି ଛକା ମାରିଥିଲେ। ଏହି ପ୍ରୟାସରେ ପଞ୍ଜାବ କିଙ୍ଗସ୍ ମଧ୍ୟ ଏକ ଇନିଂସରେ ସର୍ବାଧିକ ଛକା ମାରିବା ପାଇଁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏହି ରେକର୍ଡ ପୂର୍ବରୁ ଚଳିତ ସିଜନରେ ଆର୍ସିବି ବିପକ୍ଷ ଇନିଂସରେ 22ଟି ଛକା ମାରିଥିବା ସନରାଇଜର୍ସ ହାଇଦ୍ରାବାଦ ନାମରେ ଥିଲା। ଏଭଳି ପରିସ୍ଥିତିରେ ଉଭୟ ଇନିଂସରେ ମୋଟ 42ଟି ଛକା ମାରିଥିଲେ ଏବଂ ଆଇପିଏଲ୍ର ଗୋଟିଏ ମ୍ୟାଚ୍ ସର୍ବାଧିକ ଛକା ମାରିବାର ରେକର୍ଡ ଭାଙ୍ଗି ଯାଇଥିଲା। ସମାନ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଉଭୟ ଦଳ 38ଟି ଛକା ମାରିଥିଲେ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଆର୍ସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଉଭୟ ଦଳ ମୋଟ 38ଟି ଛକା ମାରିଥିଲେ। ଗତ ସିଜନରେ ଆର୍ସିବି ଏବଂ ସିଏସ୍କେ ମଧ୍ୟରେ ହୋଇଥିବା ମ୍ୟାଚ୍ ମୋଟ 33ଟି ଛକା ବ୍ୟାଟ୍ସମ୍ୟାନ୍ମାନଙ୍କ ଦ୍ୱାରା ହୋଇଥିଲା। ଚଳିତ ସିଜନରେ ଦ୍ୱିତୀୟ ଥର ପାଇଁ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଛକା ରେକର୍ଡ ସୃଷ୍ଟି ଭାଙ୍ଗିଛି। ଚଳିତ ସିଜନରେ ଆଇପିଏଲ୍ର ଗୋଟିଏ ସିଜନରେ ଅଧିକାଂଶ ଛକା ରେକର୍ଡ ହେଇଛି ଏବଂ ଗୋଟିଏ ମ୍ୟାଚ୍ରେ ସର୍ବାଧିକ 42ଟି ଛକା ମାରି ରେକର୍ଡ ଭାଙ୍ଗିଛି। ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ଏହି ଗଣନା କେଉଁଠାରେ ଅଟକିଯାଏ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।